ଆଜ୍ଞା ବେଳେବେଳେ ଆମେ ଆମ ମାଟି ସହିତ ଭାରି ଯୋଡ଼ି ହେଇକି ଥାଉ। ଖୁସି ବି ଲାଗେ ଯେତେବେଳେ ଏଇସବୁର କିଛି କଥା ଆସେ। ଆମର ବହୁତ ଲୋକମାନେ ଆଗଭର ହେଇକି ଆସି କୁହନ୍ତି ଆମ ପରମ୍ପରା, ଆମ ସଂସ୍କୃତି, ଆମର ହସ୍ତତନ୍ତ ଆଉ ସବୁ ତ ଆମର ବଢ଼ିଆ ଆଉ ସବୁ ବଢ଼ିଆ। ଖାଲି ମୋତେ ଲାଗିଲାଣି କାଗଜପତ୍ର ଏମିତି କଂସା ବାସନ ସିଏ ହଉ, ସେ ପାଟ ଶାଢ଼ୀ ହଉ, ସେ କ'ଣ ବୁଣା କାରବାର ହଉ, ସେ ହାତ କାମ ହଉ, ସେ କିଛି ବି ହେଇଥାଉ, ସେ ସବୁ ଆଜ୍ଞା ଖାଲି କାଗଜପତ୍ର ରହିଗଲାଣି। ଆଉ ଯେତିକି ବି ଅଛି ସେ ଏମିତି ଆକାଶ ଛୁଆଁ ରେଟ୍ ଯେ ତାକୁ ଆଉ ଧରିପାରିବେନି। ଆକାଶ ଛୁଆଁ ରେଟ୍ କ'ଣ ପାଇଁ ହେଲା? ଏଠି ଆମର ଯେଉଁମାନେ କାମ କରୁଛନ୍ତି ତାଙ୍କେ ଖାଇବାକୁ ପାଉନାହାନ୍ତି, କିନ୍ତୁ ଯେତେବେଳେ ବିକ୍ରି ହେବାକୁ ଯାଉଛି ସେତେବେଳେ ଆକାଶ ଛୁଆଁ ରେଟ୍। ମୋତେ କ'ଣ ମୁଁ ବୁଝିପାରୁନି ଆଜ୍ଞା। ତୁଳା ଆମର, ନୋକ ଆମର, ତନ୍ତ ଯେଉଁ ମେସିନ୍ ଆମର, କିନ୍ତୁ ଜିନିଷ ଆମର ନୁହଁ, କେମିତି କେମିତି ଚାଲନ୍ତି ଦେଖୁଛୁ। ଆଜ୍ଞା ଏ ଯୋଉ ଲୁଗା ବୁଣିବା ଦେଖୁନାହାନ୍ତି, ଯେତେବେଳେ ଏମାନେ ଲୁଗା ବୁଣିବା ପାଇଁ ବସନ୍ତି କେତେ ଖୁସି ଥାଏ ମନ, ଗୋଟେ ସୁନ୍ଦର ଲୁଗାଟେ ବୁଣିବି ଦିନ ରାତି ନାଗି ନାଗି ଆଜ୍ଞା। ସେମାନେ ଆଗ ବନ୍ଧ ବସାନ୍ତି ସେ ସୁତୁଟାରେ, ସୂତାରୁ ବନ୍ଧ ଆଣିକି ମାତ୍ର ସେମାନେ ସେ ଯୋଡ଼ି ବନେଇବେ ତାଙ୍କେ ସେଇଠି ପକାନ୍ତି। ଘର ଲୋକ ମିଶିକି 24 ଘଣ୍ଟା 38 ଘଣ୍ଟା ଖଟିଲା ପରେ ଗୋଟେ କି ଦୁଇଟା ନୁଗା ବନେଇ ପାରିବେ। ଆଉ ସେଇଥିରେ ମାନେ ନା ତାଙ୍କ ମଜୁରୀ ମିଳିବ ନା କ'ଣ ହେବ, ଯେଉଁ ସୋସାଇଟି ତାଙ୍କୁ ଦେଇଥିବ କରିବା ପାଇଁ ତାଙ୍କେ ଆଙ୍କୁ ମଜୁରୀ ଦେଇକି ସେଇଟା ନେଇକି ପଳେଇବେ। ଆଉ ସେଇଟା ନେଇକି ବଡ଼ ବଡ଼ ଦୋକାନରେ ଆକା ପୁରା 1000 ଟଙ୍କାରେ ବିକିବେ, କିନ୍ତୁ ସେଇ ଯେଉଁ ଲୋକମାନେ ସେଇଠି କାମ କରୁଥିବେ ନା ସେମାନେ ତାଙ୍କ ମଜୁରୀ ବି ପାଇବେ, ଯେତିକି ପାଇବେ ମାନେ ଛାଡ଼ନ୍ତୁ ନ କହିବା ଭଲ, ତାଙ୍କ ବେଉସା ବୋଲି ତାଙ୍କେ ଜାବୁଡ଼ିକି ଧରିଛନ୍ତି। ଆଉ ଏ ଦୁଃଖରେ କେତେ ଲୋକ ଆଗା ବେଉସା ଛାଡ଼ିଲେଣି ଆପଣମାନେ ବି ଜାଣିଛନ୍ତି ଆଜ୍ଞା। ଇଏ ହେଉଛି ନବରଙ୍ଗପୁର ବୁଣାକାରମାନଙ୍କର କଥା ଆଜ୍ଞା। ମୋ ଜାଣିବାରେ ବହୁତ ଗୁଡ଼େ ମାନେ କେବିକାର ବହୁତ ଗୁଡ଼େ ଜାଗାରେ କପା ଚାଷ ହେଉଛି, ହେଲେ ଦେଖିଛନ୍ତି ଆଉ ଆପଣଙ୍କର ହେତୁ ପକାନ୍ତୁ ଯେ ଆମ କପା ତକ ଅନ୍ୟ ରାଜ୍ୟର ଲୋକମାନେ କିଣି ନେଇଯାଉଛନ୍ତି, ଆଉ ଆମ ରାଜ୍ୟର ଲୋକ ସେ କପାରୁ ତିଆରି ହେଉଥିବା ସୂତାକୁ ଯେତେବେଳେ କିଣିବାକୁ ଯାଉଛନ୍ତି ଡବଲ ରେଟ୍ରେ କିଣୁଛନ୍ତି, GST FST ମିଶେଇକି ଦୁନିଆ ରେଟ୍ ସେଇଠୁ କିଣିକି ଆଣିବେ, ବନ୍ଧ ବସେଇବେ, କଲର ଚଢ଼େଇବେ, ତାଙ୍କେ ବସିକି ଛାଞ୍ଚ ପକେଇକି କଲା ଲେଖେ 2-3 ଦିନ ଲାଗିବ, ତାପରେ ଅନ୍ୟ ଲୋକମାନେ ଆସି ତାଙ୍କଠୁ କିଣି ନେଇକି ଯିବେ, ଯେଉଁମାନେ ସୋସାଇଟିରେ ଅଛନ୍ତି ସୋସାଇଟି ଲୋକମାନେ ତାଙ୍କଠୁ ନେଇକି ପଳେଇବେ। ହେଲେ ଆମର ଯେଉଁମାନେ ଚାଷୀ ଲୋକ ଯେଉଁମାନେ ଏଇଟାକୁ କୌଳିକ ବୃତ୍ତି କରିଛନ୍ତି ସେମାନେ କ'ଣ ପାଉଛନ୍ତି? ଛେନା ଚୋପା ଶୁଣୁନାହାନ୍ତି? ଆମେ ଯେଉଁ ମାଲ ଆସୁଛି ଆମର ଟସର ଆସୁଛି ଜଗଦଲପୁରରୁ, ଆଉ ଆମର ସୂତା ଆସୁଛି ବରଗଡ଼ରୁ, ତ ଆସିଲା ବେଳକୁ ଆମକୁ ଟିକେ ରେଟ୍ ପଡ଼ିଯାଉଛି ଆଜ୍ଞା। ଯେଉଁମାନେ ପରମ୍ପରାକୁ ଜାବୁଡ଼ି ଧରନ୍ତି ମୋତେ ଲାଗେ ସେମାନେ ବେଶୀ କଷ୍ଟ ପାଆନ୍ତି, ଆଉ ଜୁଆର ନିଚ୍ଛକ ଉଦାହରଣ ହେଉଛନ୍ତି ଏମାନେ। ନିଜ ପରମ୍ପରାକୁ ଛାଡ଼ି ପାରୁନାହାନ୍ତି କିନ୍ତୁ ଭୋକ ଉପାସରେ ଜୀବନ କାଟୁଛନ୍ତି, କ'ଣ ପାଇଁ କହିଲେ? ସେମାନେ ଯେଉଁ ଦିନଭର ଯେଉଁ କାମରେ ଆଜ୍ଞା ନିୟୋଜିତ ହୋଇକି ରହୁଛନ୍ତି, ଯେଉଁଥିପାଇଁ କଷ୍ଟ ପଡ଼ୁଛନ୍ତି, ତା'ର ଉଚିତ ମୂଲ୍ୟ ସେମାନଙ୍କୁ ମିଳୁନି, ମିଳିଲା ଲୋକଙ୍କୁ ମିଳିଯାଉଛି, ଅନ୍ୟ ଲୋକମାନେ ନେଇଯାଉଛନ୍ତି। ଆଉ ଯେଉଁମାନେ ଏ କୌଳିକ ବୃତ୍ତିକୁ ବୃତ୍ତି ମାନିକି ରହିଛନ୍ତି ସେମାନଙ୍କର ଅବସ୍ଥା ନ କହିଲେ ସରେ ଆଜ୍ଞା। କଞ୍ଚାମାଲ ଅଭାବରୁ ସମସ୍ତ ବୁଣାକାର ପରିବାରମାନେ ଏବେ ବୁଣା କାର୍ଯ୍ୟକୁ ଛାଡ଼ି ଅଲଗା କାର୍ଯ୍ୟ କରୁଛନ୍ତି, ଅଲଗା ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି, ଓ ଅଲଗା କାର୍ଯ୍ୟ ଶ୍ରମିକ ଭାବେ ଦିନମଜୁରିଆ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଆମର କୌଳିକ ବୃତ୍ତି ଲୁପ୍ତ ଅବସ୍ଥାରେ ଅଛି। ସାମାନ ଟିକେ ମିଳିବା ପାଇଁ ଅସୁବିଧା ହେଉଛି, ସେଇଟା ସରକାର ସାହାଯ୍ୟ ନେଲେ ଆମକୁ ଭଲ ହେଇଥାନ୍ତା ବୋଲି, ବିକାବିକି ପାଇଁ ଆମକୁ ବେଶୀ କଷ୍ଟ ହେଉଛି ଟିକେ, ଏଇଟା ଆମର ପରମ୍ପରା କାମ, ଆହୁରି ବାହାରେ ଆମେ କିଛି କରିପାରିବୁ ନାହିଁ ବୋଲି ଏଇଟା ଏକା ଲାଗିଛୁ ଆଜ୍ଞା। ଆମ ଦେଶରୁ ବି ବାହାରିକି ପଳେଇବେ ବାହାରକୁ, ସେ ଟସର ଶାଢ଼ୀ ହଉ, ପାଟ ଶାଢ଼ୀ ହଉ, ମିର୍ଗାନ ଶାଢ଼ୀ ହଉ, ଯେଉଁଟା ବି ଏକା ହଉ, ପୁରା ତା'ର ମାନେ ଅଲଗା ଲେଭେଲରେ ତା'ର ଚାହିଦା, କିନ୍ତୁ ବୁଣୁଥିବା ଲୋକମାନଙ୍କର ଅବସ୍ଥା ଦେଖନ୍ତୁ ଏଇଆ ଆଜ୍ଞା। ଡାବୁଗା ବ୍ଲକର କଥା ହଉ କି ପାମ୍ପଡ଼ା ହାଡ଼ି ବ୍ଲକର କଥା ହଉ, ମାତ୍ର ସେଠିକାର ଅଧାରୁ ଅଧେ ଲୋକ ଏ ବୃତ୍ତି ଆଜ୍ଞା ଛାଡ଼ି ସାରିଲେଣି। ଛାଡ଼ିବେ କି କେମିତି ଆଜ୍ଞା? ଖାଲି ମୋର କହିଲେ ତ ପେଟ ପୁରିଯିବନି ନା, ପେଟ ପୁରିବା ପାଇଁ କି ଟଙ୍କା ଦରକାର, ଖାଦ୍ୟ ଦରକାର, ଯେଉଁଟାକି ତାଙ୍କୁ ଏଇ ବୃତ୍ତିରୁ ଆଜ୍ଞା ମିଳୁନାହିଁ। ଆଉ ମୁଁ ଭାବୁଛି ଏ ବାବଦରେ ଯଦି ଆମ ସରକାର ଟିକେ ଜାଗ୍ରତ ହେବେ, ତାହେଲେ ଖାଲି କାଗଜପତ୍ର ନେବେ ସତରେ ଜାଗ୍ରତ ହେବେ, ତାହେଲେ ଆମ କୌଳିକ ବୃତ୍ତି ବି ବଞ୍ଚିଯିବ, ଆଉ ଏ ସୁନ୍ଦର କଳାଟି ମାନେ ହଜିଯିବା ପୂର୍ବରୁ ଆମ ପାଖରେ ସଜାଡ଼ି ହେଇକି ରହିବ।
ଆପଣ ନିଜେ ଭାବନ୍ତୁ ଆଜ୍ଞା, କେତେଟା କୁମ୍ଭାର ଘରର ପିଲା କୁମ୍ଭାର କାମ କମ୍ପ୍ଲିଟଲି ସେଟାକୁ କ୍ୟାରିଅର ବନାଉଛନ୍ତି, କେତେଟା ତନ୍ତି ଘରର ପିଲା ସେଟାକୁ କ୍ୟାରିଅର ବନାଉଛନ୍ତି। ଯେତିକି ଆମର କୌଳିକ ବୃତ୍ତି ରହିଲା ତାଙ୍କ ପିଲାମାନେ ଆଉ ମାତ୍ର ଇଚ୍ଛା କରୁନାହାନ୍ତି ସେଇଟାକୁ ସେମାନେ କୌଳିକ ବୃତ୍ତି ବୋଲି ନେବେ। କ'ଣ ପାଇଁ କହିଲେ ଜାଣିଛନ୍ତି, ଆଉ ସରକାରୀ ପ୍ରୋତ୍ସାହନ କିଛି ନାହିଁ ନା, ତାଙ୍କର ସେଥିରେ ଫ୍ୟୁଚର କିଛି ନାହିଁ, ତାଙ୍କେ ସେଟା କାହିଁ କରିବେନି, ସେଥିପାଇଁ ପଳାଉଛନ୍ତି ଦାଦନ ଖଟିବାକୁ। ଆଉ କ'ଣ କରିବେ?